ଯେମିତି ଯାତ୍ରା ଖଣ୍ଡଗିରି ହୁଏ ସେମିତି ଗାଁ ଗହଳି ମାନଙ୍କରେ ଯାତ୍ରା ପରୀକ୍ଷା ଗୋଟେ ଡ୍ରାମା ହୁଏ। ସେଇ ଡ୍ରାମା ସବୁ ଗାଁ ପିଲାକୁ ନେଇ କରାଯାଏ। ଗୋଟେ ମାନେ କହିବାର କଥା ଏଇକି ଯେ ସେଇ ଡ୍ରାମାରେ ପ୍ରାୟ 2 ମାସ ଧରି ରିହର୍ସାଲ ଚାଲେ। ତାପରେ 2 ଦିନ ପ୍ଲେ ହୁଏ। କିନ୍ତୁ ପ୍ରାୟ 1.5 ମାସ ପର୍ଯ୍ୟନ୍ତ କେହି ଆର୍ଟିଷ୍ଟ ମାନେ ସେଇ କ୍ଲବ୍ ଘର ଫାଙ୍କା ପଡ଼ିବ। କେହି ଜଣେ ବି ଦେଖା ନଥାନ୍ତି। କିନ୍ତୁ ଲାଷ୍ଟ 5 ଦିନ ଯେଉଁ ଲେଡ଼ି ଆର୍ଟିଷ୍ଟ ଆସନ୍ତି ସେଇ ସମୟତିକ ଡାଇରେକ୍ଟରଠୁ ଆରମ୍ଭ କରି ଆର୍ଟିଷ୍ଟଠୁ ନେଇକି ଗାଁର ସବୁ ଯୁବକମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସି ରସିକିଆଙ୍କ ଭଳିଆ ଯେଉଁ ଦେଖନ୍ତି ଭାରି ମଜା ଲାଗେ। ଜୟ ଜଗନ୍ନାଥ। ଯେମିତି ଯାତ୍ରା ଖଣ୍ଡଗିରି ହୁଏ ସେମିତି ଗାଁ ଗହଳି ମାନଙ୍କରେ ଯାତ୍ରା ପରୀକ୍ଷା ଗୋଟେ ଡ୍ରାମା ହୁଏ। ସେଇ ଡ୍ରାମା ସବୁ ଗାଁ ପିଲାକୁ ନେଇ କରାଯାଏ। ଗୋଟେ ମାନେ କହିବାର କଥା ଏଇକି ଯେ ସେଇ ଡ୍ରାମାରେ ପ୍ରାୟ 2 ମାସ ଧରି ରିହର୍ସାଲ ଚାଲେ। ତାପରେ 2 ଦିନ ପ୍ଲେ ହୁଏ। କିନ୍ତୁ ପ୍ରାୟ 1.5 ମାସ ପର୍ଯ୍ୟନ୍ତ କେହି ଆର୍ଟିଷ୍ଟ ମାନେ ସେଇ କ୍ଲବ୍ ଘର ଫାଙ୍କା ପଡ଼ିବ। କେହି ଜଣେ ବି ଦେଖା ନଥାନ୍ତି। କିନ୍ତୁ ଲାଷ୍ଟ 5 ଦିନ ଯେଉଁ ଲେଡ଼ି ଆର୍ଟିଷ୍ଟ ଆସନ୍ତି ସେଇ ସମୟତିକ ଡାଇରେକ୍ଟରଠୁ ଆରମ୍ଭ କରି ଆର୍ଟିଷ୍ଟଠୁ ନେଇକି ଗାଁର ସବୁ ଯୁବକମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସି ରସିକିଆଙ୍କ ଭଳିଆ ଯେଉଁ ଦେଖନ୍ତି ଭାରି ମଜା ଲାଗେ। ଜୟ ଜଗନ୍ନାଥ।